ବନ୍ଦେ ମାତରମ୍ ପଢୁଛ? ଆଜି ଧନ କ'ଣ ପଢୁଛି କି? ନ୍ୟାସନାଲ ସିମ୍ବଲ ଅଫ ଇଣ୍ଡିଆ। ଆରେ ବା, ସିମ୍ବଲ ଅଫ ଇଣ୍ଡିଆ ପଢୁଛ? ଆଚ୍ଛା, ନ୍ୟାସନାଲ ସିମ୍ବଲ କ'ଣ କ'ଣ ଜାଣିଛ ଦେଖିବା? ଜାଣିଛ ସବୁ? ତାହେଲେ କହିଲ ଫାଦର ଅଫ ଦି ନେସନ ମହାତ୍ମା ଗାନ୍ଧୀ, ନ୍ୟାସନାଲ ଫ୍ଲାଗ ତ୍ରିରଙ୍ଗା। ଆଚ୍ଛା, ଭେରି ଗୁଡ୍। ଜାଣିଛ ତ ନ୍ୟାସନାଲ ଆନ୍ଥେମ? ଭେରି ଗୁଡ୍। ନ୍ୟାସନାଲ ସଙ୍ଗ? ଏଇଟା ଏନ ପଢୁଥିଲି, ବନ୍ଦେ ମାତରମ। ଭେରି ଗୁଡ୍। ନ୍ୟାସନାଲ ରିଭର? ଗଙ୍ଗା। ନ୍ୟାସନାଲ ଫ୍ଲାୱାର? ଲୋଟସ। ନ୍ୟାସନାଲ ଫ୍ରୁଟ? ମ୍ୟାଙ୍ଗୋ। ନ୍ୟାସନାଲ ଆନିମଲ? ବେଙ୍ଗଲ ଟାଇଗର। ଭେରି ଗୁଡ୍। ନ୍ୟାସନାଲ ବାର୍ଡ? ପିକକ୍। ନ୍ୟାସନାଲ ହେରିଟେଜ ଆନିମଲ୍? ଏଲିଫେଣ୍ଟ। ଆରେ ବା, ଆଚ୍ଛା କହିଲ ନ୍ୟାସନାଲ ରେପ୍ଟାଇଲ? କିଙ୍ଗ କୋବ୍ରା। ଆରେ ବା, ନ୍ୟାସନାଲ ଆକ୍ୱାଟିକ ଆନିମଲ୍? ଡଲଫିନ। ଭେରି ଗୁଡ୍। ନ୍ୟାସନାଲ କ୍ୟାଲେଣ୍ଡର? ସାକା। ଭେରି ଗୁଡ୍, ସାକା କ୍ୟାଲେଣ୍ଡର ନାଇଁ କି? ଆଚ୍ଛା, ନ୍ୟାସନାଲ କରେନ୍ସି? ରୁପିଜ। ଭେରି ଗୁଡ୍। ନ୍ୟାସନାଲ ଭେଜିଟେବୁଲ? ପମ୍ପକିନ। ନ୍ୟାସନାଲ ସ୍ପୋର୍ଟସ୍? ହକି। ଭେରି ଗୁଡ୍। ନ୍ୟାସନାଲ ଟ୍ରି? ବନିୟନ ଟ୍ରି। ଭେରି ଗୁଡ୍। ନ୍ୟାସନାଲ ଏମ୍ବ୍ଲେମ ଅଫ ଇଣ୍ଡିଆ? ଅଶୋକ ସ୍ତମ୍ଭ। ଭେରି ଗୁଡ୍। ଆଚ୍ଛା, ହାଉ ମେନି ଲାୟନ୍ସ ଆର ଦେ ଆର? ଫୋର ଲାୟନ୍ସ। ଭେରି ଗୁଡ୍। ଦ ମୋଟୋ ଅଫ ଅଶୋକ ସ୍ତମ୍ଭ? ସତ୍ୟମେବ ଜୟତେ। ସତ୍ୟମେବ ଜୟତେ ମାନେ କ'ଣ? ମାନେ ସତ୍ୟର ସବୁବେଳେ ଜୟ ଥାଏ। ଭେରି ଗୁଡ୍। ତାହେଲେ ତମେ ଜାଣିଛ ନା କି? ତାହେଲେ ଆମର ନ୍ୟାସନାଲ ଆନ୍ଥେମ୍ କ'ଣ କହିଥିଲ? ଜନଗଣ ମନ ଅଧି। ଆଚ୍ଛା କହିଲ, ଜନଗଣ ମନ ଅଧି କିଏ ଲେଖିଛି ଜାଣିଛ? କିଏ ଲେଖିଛନ୍ତି? ହଁ, ରବୀନ୍ଦ୍ରନାଥ ଟାଗୋର। ଟାଗୋର ନୁହେଁ, ରବୀନ୍ଦ୍ରନାଥ ଟାଗୋର। ଆଚ୍ଛା, ଆମର ଯୋଉ ନ୍ୟାସନାଲ ସଙ୍ଗ କହିଥିଲ ବନ୍ଦେ ମାତରମ୍, ତାକୁ କିଏ ଲେଖିଛନ୍ତି ଜାଣିଛ? କହିଲ ଦେଖିବା ତାଙ୍କ ନାଁ? ବଙ୍କିମ ଚନ୍ଦ୍ର ଚାଟ୍ଟାର୍ଜୀ। ଭେରି ଗୁଡ୍। ଆଚ୍ଛା, ତମେ ବଢିଆ ତାହେଲେ ଜାଣିଛ ନାଇଁ କି? ଭେରି ଗୁଡ୍। ତାହେଲେ ପଢ, ବାଏ। ବାଏ ମାମା।